ନମସ୍କାର ଦର୍ଶକ ବନ୍ଧୁ, ସଲମାନ ଖାନଙ୍କ ପ୍ରକୃତ ସତ ଆସିଲା ସାମ୍ନାକୁ। ତେବେ ଭିଡିଓ ଦେଖିବା ପୂର୍ବରୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ କରିନଥିଲେ ଏବେ ହିଁ ସବସ୍କ୍ରାଇବ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ସଲମାନ ଖାନ ଏବଂ କ୍ୟାଟ୍ରିନା ସମ୍ପର୍କ ବିଷୟରେ ଆଜିର ଦିନରେ ପ୍ରତ୍ୟେକ ପିଲାଙ୍କୁ ଜଣା। କାରଣ ଉଭୟ ପରସ୍ପରକୁ ବହୁତ ପସନ୍ଦ କରୁଥିଲେ ଏବଂ ଆଜି ମଧ୍ୟ ସେମାନଙ୍କର ପ୍ରେମ କାହାଣୀ ଗଣମାଧ୍ୟମରେ ଆଲୋଚନା ହେଉଛି। କିନ୍ତୁ କ୍ୟାଟ୍ରିନା ସଲମାନ ଖାନଙ୍କୁ ଛାଡି କୌଶଲଙ୍କ ସହ ବିବାହ କରିଥିଲେ। ଯେଉଁଥିପାଇଁ ଗଣମାଧ୍ୟମରେ ସବୁ ସ୍ଥାନରେ ସଲମାନ ଖାନ ଏବଂ କ୍ୟାଟ୍ରିନାଙ୍କ ବିଷୟରେ ଚର୍ଚ୍ଚା ଚାଲିଛି। ଆଜି ପର୍ଯ୍ୟନ୍ତ କୌଣସି ବ୍ୟକ୍ତି ଏହି ସତ୍ୟ ବିଷୟରେ ଜାଣିପାରି ନାହାଁନ୍ତି ଯେ କ୍ୟାଟ୍ରିନା କାହିଁକି ସଲମାନ ଖାନଙ୍କଠାରୁ ଦୂରେଇ ଗଲେ କିମ୍ବା ସେ ସଲମାନ ଖାନଙ୍କୁ ଛାଡି ବିକି କୌଶଲଙ୍କୁ କାହିଁକି ବିବାହ କରିନେଲେ। କିନ୍ତୁ ବର୍ତ୍ତମାନ ସମୟରେ ସଲମାନ ଖାନଙ୍କ ପ୍ରକୃତ ସତ୍ୟ ସାମ୍ନାକୁ ଆସିଛି, ଯେଉଁଥିପାଇଁ କ୍ୟାଟ୍ରିନା ସଲମାନ ଖାନଙ୍କୁ ଭୁଲି ଯାଇ କୌଶଲଙ୍କ ସହ ବିବାହ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କଣ ସେହି ସତ୍ୟ ଯେଉଁଥିପାଇଁ କ୍ୟାଟ୍ରିନା କୈଫ ସଲମାନ ଖାନଙ୍କୁ ବିବାହ କରିଲେ ନାହିଁ। ବଲିଉଡରେ ସଲମାନ ଖାନଙ୍କର ଭଲ ନାଁ ରହିଛି। ଗତ କିଛି ବର୍ଷ ପୂର୍ବରୁ କ୍ୟାଟ୍ରିନା ମଧ୍ୟ ଫିଲ୍ମରେ କାମ କରିଆସୁଥିଲେ। କିନ୍ତୁ ସଲମାନ ଖାନ ହିଁ କ୍ୟାଟ୍ରିନା ପ୍ରକୃତ ପରିଚୟ ଦେଇଥିଲେ। ଏହି ଦୁଇଜଣଙ୍କ ପ୍ରେମ କାହାଣୀ ପ୍ରକାଶ ପାଇଥିଲା ଏବଂ ବିଶ୍ୱାସ କରାଯାଉଥିଲା ଯେ କ୍ୟାଟ୍ରିନା ଏବଂ ସଲମାନ ବିବାହ ହେବ, କିନ୍ତୁ ଏହା ଘଟିଲା ନାହିଁ। ନିକଟରେ କ୍ୟାଟ୍ରିନା ବିକି ନାମକ ଜଣେ ଅଭିନେତାଙ୍କୁ ବିବାହ କରିଥିଲେ। କ୍ୟାଟ୍ରିନା ବିବାହ ପରେ ନିକଟରେ ସଲମାନ ଖାନଙ୍କର ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ସଲମାନ ଖାନ ଏପରି କିଛି କଥା କହିଛନ୍ତି, ଯାହା କ୍ୟାଟ୍ରିନା କୈଫ ସଲମାନ ଖାନଙ୍କୁ କାହିଁକି ଛାଡିଥିଲେ ତାହା ସ୍ପଷ୍ଟ ଭାବରେ ଦର୍ଶାଇଛି। କ୍ୟାଟ୍ରିନା ଏବଂ ସଲମାନ ଖାନଙ୍କ ସମ୍ପର୍କ ବିଷୟରେ ଗୋଟିଏ କଥା ସାମ୍ନାକୁ ଆସିଛି, ଯାହା ହେଉଛି ସଲମାନ ଖାନଙ୍କ କାରଣରୁ କ୍ୟାଟ୍ରିନା କୈଫ ତାଙ୍କୁ ବିବାହ କରିପାରିନଥିଲେ। ଏବଂ ତାଙ୍କୁ ଜୀବନରେ ଆଗକୁ ବଢିବାକୁ ପଡିଲା। ନିକଟରେ ସଲମାନ ଖାନ ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ସେ ଗଣମାଧ୍ୟମକୁ କହୁଛନ୍ତି ଯେ ସେ କ୍ୟାଟ୍ରିନା କୈଫଙ୍କୁ ବିବାହ କରିବେ ନାହିଁ। କାରଣ ସେ ମୁକ୍ତ ଭାବରେ ଜୀବନଯାପନ କରିବାକୁ ଚାହୁଁଛନ୍ତି। ଏହି କାରଣରୁ ଗଣମାଧ୍ୟମରେ ଏହି ସମୟ ସେମାନଙ୍କ କଥା ସବୁଆଡେ ଚର୍ଚ୍ଚା ହେଉଛି। ତେବେ ଏହା କୁହାଯାଉଛି ଯେ ବୋଧହୁଏ ଏହି କାରଣରୁ ସଲମାନ ଖାନଙ୍କୁ ଛାଡି କ୍ୟାଟ୍ରିନା କୈଫ ଜୀବନରେ ଆଗକୁ ବଢିବାକୁ ଚାହୁଁନାହାଁନ୍ତି। ଏବଂ ସେ ବିକି କୌଶଲଙ୍କୁ ବିବାହ କରିନେଲେ। ତେବେ ଦର୍ଶକ ବନ୍ଧୁ, ବିକି କୌଶଲଙ୍କ ସହ କ୍ୟାଟ୍ରିନା କୈଫ ବହୁତ ଖୁସିରେ ଅଛନ୍ତି।